Hello dear friend, good evening everyone. ଆପଣ ଦେଖୁଛନ୍ତି ଏହା 100 ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ବନ୍ଧୁ, ଆଜି ଆମେ ଏଥିରେ ଶିଖିବା ନଦୀ ଏବଂ ସମୁଦ୍ର। ସେମାନେ ଦୁହେଁ ଉତ୍ତମ ବନ୍ଧୁ। ଦିନେ ସେମାନେ ଗୋଟିଏ ଜାଗାରେ ବସି କଥାବାର୍ତ୍ତା କରୁଥିଲେ ଏବଂ ସେମାନଙ୍କ ଭିତରୁ ନଦୀଟି କହୁଅଛି, ମୋର ଜନ୍ମ ତ ପାହାଡ଼ ଏବଂ ଛୋଟ ଗ୍ରାମରେ ଏବଂ ଲୋକମାନେ ମୋତେ ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି। ତାପରେ ସମୁଦ୍ର କହୁଛି, ମୁଁ ବହୁତ ବିରାଟ ଏବଂ ଲୋକମାନେ ମୋତେ ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି ନାହିଁ, ଆଉ ତୁମେ ଆସିକି ମୋ କତିରେ ମିଶି ଯାଉଅଛ। ତାପରେ ନଦୀ କହୁଅଛି, ମୁଁ ତୁମ କତିକି ଆସିବା ପାଇଁ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ସହିକି ତୁମ କତିକି ଆସୁଅଛି। ତାପରେ ମଧ୍ୟ ମୁଁ ସେ ଦୁଃଖ କଷ୍ଟକୁ ମୁଁ ପଛଘୁଞ୍ଚା କରିକି ତୁମ ନିକଟକୁ ଆସିବା ପାଇଁ ମୁଁ ଚେଷ୍ଟା କରୁଅଛି। ଏବଂ ସମୁଦ୍ର କହୁଅଛି ଯେ ତୁମେ ଉତ୍ତମ ଶିକ୍ଷା ଦେଉଅଛ। ତୁମେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇଲେ ମଧ୍ୟ ମୋ କତିକି ତୁମେ ଆସିବା ପାଇଁ ପଛଘୁଞ୍ଚା କେବେ ହେଲେ କରୁନ। ପ୍ରିୟ ବନ୍ଧୁ, ଆଜି ଆମେ ଏଥିରୁ ଶିଖିଲୁ ଯେ ଆମେ ଅନେକ ସମୟରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁ, ଆଗକୁ ଯିବା ପାଇଁ ଚେଷ୍ଟା କରୁ, କିନ୍ତୁ ଆମେମାନେ ଅନେକ ସମୟରେ ପଛଘୁଞ୍ଚା ହେଇଯାଉ। ପ୍ରିୟ ବନ୍ଧୁ, ଆମେମାନେ ସେଇ ନଦୀ ପରିକା କେବେ ହେଲେ ପଛକୁ ଅନେଇବା ନାହିଁ, କେବେ ହେଲେ ଆମେମାନେ ପଛକୁ ଫେରିବା ନାହିଁ। ଯଦି ଆମେମାନେ କେବେ ଜୀବନରେ କେବେ ସକ୍ସେସ୍ ପାଇବା ପାଇଁ ହେଲେ ସବୁବେଳେ ଆମେମାନେ ଆଗକୁ ହିଁ ଆଗକୁ ଯିବାକୁ ପଡ଼ିବ। ତାହେଲେ ଯାଇ ଦିନେ ଆମେମାନେ ସକ୍ସେସ୍ରେ ପହଞ୍ଚି ପାରିବା। ପ୍ରିୟ ବନ୍ଧୁ, ଏହି ଗଳ୍ପଟି ଛୋଟ ହେଲେ ମଧ୍ୟ ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ କହିବେ ଏବଂ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। Thank you.